ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଆସିକି ଗୁଣ୍ଡୁଣି ଯାତ୍ରାରେ ପହଞ୍ଚିଗଲୁ। ସମସ୍ତେ ଆସିକି ପହଞ୍ଚି ଯାଇଛୁ। ଦେଖି ଏତେ ଏକ୍ସାଇଟେଡ଼ ଅଛି ଯେ ଗୁଣ୍ଡୁଣି ଯାତ୍ରା ଦେଖିବା ପାଇଁ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଗୁଣ୍ଡୁଣି ଯାତ୍ରା। ମୁଁ ଦେଖିନଥିଲି କି ଆସିନଥିଲି, ଶୁଣିଥିଲି କିନ୍ତୁ ଜାଣିଥିଲି, କିନ୍ତୁ ମୁଁ ଜାଣିନଥିଲି ଗୁଣ୍ଡୁଣି ଯାତ୍ରା ହୁଏ ବୋଲି। ମୁଁ ଆଜି ପ୍ରଥମ ଥର ପାଇଁ ମୁଁ ଆସିଛି ମୋ ଦିଦିଙ୍କ ଘରକୁ। ସେଇଠୁ ଆସିଛି, ପିଲାମାନଙ୍କୁ ସାଙ୍ଗରେ ନେଇକି ଆସିଛି ବୁଲିବା ପାଇଁ। ଦେଖିକି ଯିବି ବି, ଆପଣମାନଙ୍କୁ ବି ମୁଁ ଦେଖେଇବି। ଆସନ୍ତୁ ଦେଖିବା ମନ୍ଦିର ଭିତରେ କ'ଣ ସବୁ ଚାଲିଛି। ଆସନ୍ତୁ ଦେଖିବା। ନନା ଦେଖନ୍ତୁ ଫୁଲ ବିଞ୍ଚଣା ଚଢ଼େଇବାରେ ବ୍ୟସ୍ତ ଅଛନ୍ତି ବି। ଯେଉଁମାନେ ମାନସିକ ରଖୁଛନ୍ତି ସେମାନଙ୍କର ମାନସିକ ପୂରଣ ହେଉଛି, ସେମାନେ ଫୁଲ ବିଞ୍ଚଣା ହିଁ ଦେଉଛନ୍ତି। ଆମେ ସେମିତି କିଛି ଆଶାରେ ଆସିନୁ, କିନ୍ତୁ ଠାକୁର ଦର୍ଶନ କରିବାକୁ ଆସିଛୁ। ଠାକୁର ଦର୍ଶନ କରି ଆମେ ବୁଲାବୁଲି କରି ଆମେ ଚାଲିଯିବୁ। ଠାକୁର ଦର୍ଶନ କରି ବାହାରି ଆସିକି ଦେଖିଲୁ ମନ୍ଦିର ବେଢ଼ାରେ ବହୁତ ଗୁଡ଼ାଏ ବହୁତ ଫାଙ୍କା ବି ଅଛି। ଅଲରେଡ଼ି 2 ଦିନ ହେଇଗଲାଣି। ଆସିକି ବୁଲାବୁଲି କରିସାରିଲା ପରେ ଆସିକି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ଜଗନ୍ନାଥ ମନ୍ଦିରରେ ଦେଖନ୍ତୁ ନନା ବସିଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗୁଛି। ଧନ କହିଲା ମୁଁ ଚନ୍ଦନ ଲଗେଇବି, ଚନ୍ଦନ ଲଗେଇ ପାଦୁଆ ଟିକେ ପାଇକି ଯିବା। ଧନ ଚନ୍ଦନ ଲଗେଇକି ଆସିଲା ପରେ ମିକୁ ମାଉସୀରେ ପିଲାମାନେ ଚଢ଼ୁଛନ୍ତି। ତା ମଉସା ଆଣିକି ପିଲାମାନଙ୍କୁ ଚଢ଼େଇଛନ୍ତି ମିକୁ ମାଉସୀରେ। ପୁଅ ଝିଅ ଏତେ ଏକ୍ସାଇଟେଡ଼ ଅଛନ୍ତି ଯେ ବହୁତ ଖୁସି। ଝିଅ ପୁଅ ତ ଖୁସିର କହିଲେ ନ ସରେ। ଝିଅ ବି ଖୁସି ଅଛି। ଝିଅ କହୁଛି କି ମୋତେ ଛାଡ଼ିଦିଅ, ମୁଁ ଏକୁଟିଆ ଖେଳିବି, ମୋତେ ଛାଡ଼ିଦିଅ। ସିଏ ଆସି ପଡ଼ିଗଲା ବେଳକୁ ତାକୁ ତା ମଉସା କହୁଛନ୍ତି ତା ଗୋଡ଼ ମଚିକି ଯିବ, ଗୋଡ଼ ଭାଙ୍ଗିଯିବ, ତାକୁ ନେଇ ଆସ। ସେ ପଳେଇ ଆସୁ, ତାକୁ ପଳେଇ ଆସ, ନେଇ ଆସ। ସେ ଆସୁ, ଆଉ ତାକୁ ଚଢ଼ାଅନି। ସମୟ ବି ହେଇଗଲାଣି। ସିଏ ଭାଇ ବାଟେ କହିଲେଣି ଏବେ ପଳେଇ ଆସ, ତୁମର ହେଇଗଲାଣି ସମୟ, ପଇସା ସରି ଆସିଲାଣି, ତୁମେ ପଳେଇ ଆସ। ଯେତେ କହିଲେ କ'ଣ ହବ, ମୋ ଝିଅ କ'ଣ ଶୁଣୁଛି? ସିଏ ପୁଣି ହେଇ ଚଢ଼ୁଛି। ଦେଖନ୍ତୁ ସିଏ ଚଢ଼ୁଛି। ଯାହା ବି ହଉ ତାକୁ ନେଇକି ପଳେଇ ଆସିଲୁ। ଆସିକି ପହଞ୍ଚିଗଲୁ ଆମେ ସ୍ପେଶାଲ ଚାଟ୍ ଦୋକାନରେ। ଯାହା ବି ହଉ ସମସ୍ତେ ଖାଇବାକୁ ବସିଗଲୁ। ଦେଖନ୍ତୁ ମୋ ପୁଅ ଏଠି କ'ଣ ଧରିକି ବସିଛି, ଆସନ୍ତୁ ଦେଖିବା। ପକୋଡ଼ା ଧରିକି ବସିଛି। ସିଏ ପକୋଡ଼ା ଖାଇବ। ଯିଏ ତା ଭାଇ ଭଉଣୀ ବି ତା ପାଖରେ ବସିଲା, ସିଏ ବି ଖାଇବ। ସିଏ କୁନିଟେ କ'ଣ ଖାଇବ, ସିଏ ଖାଇବା ପାଇଁ ବହୁତ ଖୁସି, ବହୁତ ଏକ୍ସାଇଟେଡ଼। ଦେଖନ୍ତୁ ସିଏ ପକୋଡ଼ା ଖାଇବ। ଗରମ ହାତ ମାରି ହେଉନାହିଁ। ଓହୋ କେତେ ଖୁସି। ଆହା, ଗରମ ଲାଗିଗଲା ହାତରେ ଫୋଟକା ହେଇଯିବ। ଆମ ଧନ ଆଣିକି ବସିଗଲା ଚାଉମିନ୍ ଖାଇବାକୁ। ସିଏ ଚାଉମିନ୍ ଖାଇବ, ତାର ଚାଉମିନ୍ ଭାରି ପସନ୍ଦ, ସେ ଚାଉମିନ୍ ଖାଇବ। ଆମ ପାଗଳି କହିଲା ମୁଁ ରୋଲ୍ ଖାଇବି। ଦିଦିର ମୋର ଚାଟ୍ ଖାଇଲୁ। ଆଉ ଆମେ ଖାଇସାରିଲା ପରେ ଲାଷ୍ଟରେ ଦେଖନ୍ତୁ ଗୋଟେ ଏତେ ସୁନ୍ଦର ଦୃଶ୍ୟ। ମୋ ଝିଅ ଗୋଟେ ପକୋଡ଼ା ଧରିଛି, ତାକୁ କଣ୍ଟା ଛଡ଼େଇକି ତା ଦେହରୁ ସେ ମାଂସ କାଢ଼ିକି ଖାଉଛି।